হলদিটা দরকার, হলদি দরকার। না না সেମିତି କ'ଣ ପେଇ ଭାତ ସେଇଟା ମୁଁ ଇଏ କର ସେତିକ ଯାହା ରକ୍ଷା ହେଇଗଲା। ଯାଉ ଏ ଭଳିଆ ଛୁଆ ଦୁନିଆ ନାହିଁ। ଲୋକ କି ଗଲା ଲ ତତେ କହିଛି ନା ଯାଲୋ ଗାଧେଇ ଗଲା ଯା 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 ଦେଖ ଏଟା ହୋଲି ଲଗେଇ ଦେଇ ଯାଉଛନ୍ତି ତୁ ତ ନଗା ନା କୁବି କାଇ କିଏ ପାଞ୍ଚ ଆଙ୍ଗୁଳିଆ ଭଲ ଲାଗିଲା ଏ ମାଟି ଖୁସି କାର ଆଗ ଧରି ବସିଲା ଛୁଆଲା ଗାଡି ଚଲାଉଛି ସେ ଆଗରେ ବଇଛି ମୁଁ ଲାଗୁଛି ହେଇଗଲା ବଡ